ଅଛନ୍ତି ଡକ୍ଟର କୁଞ୍ଜ ବିହାରୀ ଘର, ସେ ଜଣେ ସାହିତ୍ୟ ସାଧକ। ତାଙ୍କ ଘର ହେଉଛି ଏଇ ଆମର ଅବିଭକ୍ତ ବାଲେଶ୍ୱର। ଆମ ବାଲେଶ୍ୱର କିନ୍ତୁ ବର୍ତ୍ତମାନ ଧାମନଗର ଯାଇଛି ଭଦ୍ରକ ଜିଲ୍ଲା ହେଇଛି କିନ୍ତୁ ମୂଳତଃ ବାଲେଶ୍ୱର, ଏବଂ ସେ ବର୍ତ୍ତମାନ ବାଲେଶ୍ୱର ହିଁ ଅବସ୍ଥାନ କରୁଛନ୍ତି। ଯାଇ ସେ ସାହିତ୍ୟ କ୍ଷେତ୍ରରେ ତାଙ୍କ ଅବଦାନ ପାଇଁ, ଏବଂ ଆମ ଯେତେବେଳେ ଫକୀର ମୋହନ ବିଶ୍ୱବିଦ୍ୟାଳୟ ପାଇଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନର ସେମାନେ ଅନ୍ୟତମ ସାରଥି, ଯାହାକି ଯେଉଁ ବାଲେଶ୍ୱର ଫକୀର ମୋହନ କଲେଜରେ ଯେଉଁ ପ୍ରଥମେ ବ୍ୟାସ ବିହାର ୟୁନିଭର୍ସିଟି ପ୍ରତିଷ୍ଠା ହେବ, ଯେଉଁ ବ୍ୟାସ ବିହାର ଘରୋଇ ଭାବରେ ଯେଉଁ ପ୍ରତିଷ୍ଠା ଲାଭ କରିଥିଲା ୟୁନିଭର୍ସିଟି, ସେ ୟୁନିଭର୍ସିଟିର ସେଥିରେ ବ୍ୟାସ ବିହାର।